महापुराण चतुर्थ स्कंध तृतीय अध्याय। पितार यज्ञ देखिबाकु इच्छन्ते सती शिव तांकु जेपरि करिले निषेध। तृतीय अध्याय संवाद। मैत्रेय उवाच शृण विदुर एक मने रुद्र जे गले कोप मने एमन्ते जामाता शशुर विवादे गला बहु काल। दक्ष को अभिषेक करी ब्रह्मा बोइले हस्त धरी तू प्रजापति श्रेष्ठ अपरे सर्वे तो कनिष्ठ। कमल जोनि जेते बेले दक्ष को शुभ लग्न बेले सकल मुनि मनुगणे स्थापिले प्रजापति पणे। दक्ष को पूजी अभिषेक मान्य से कले के तुम्भ सकल मध्य हु पालने अधिपति हेउ। दक्ष को बोले वेदवर तू बाजपेय यज्ञ कर। से दक्ष मने गर्व कला रोषे रुद्रंकु न बरिला। भृगुंकु कला पुरोहित संगे घेनिण मुनि सन्थ। जे यज्ञ बृहस्पति नाम शुणिला यज्ञ उत्तम। से यज्ञ आरंभर काले सकल मुनि एक मेले। से ब्रह्म ऋषि देव ऋषि सर्वदेवंक संगे मिशी पितृदेवता ऋषि जने पत्नी की घेनी दिव्य जाने। जगे गमन्ति जुथे जुथे गीत सुवाद्य शून्य पथे। आकाशे विमान गहळ चलन्ते शुभे मुख गोल। जे सतीश्वर घरणी आकाशे शुणी देववाणी। निज सखींकी पचारिला ताहांक बदन शुणिला। शुण गो ईश्वर भामिनी जेणे गमन्ति सुरमुनि। तुम्भ पितार महायज्ञे देवे गमन्ति शून्य मार्गे। निज कामिनी घेनि संगे विमाने जानती नाना रंगे। तीनि भुवने जेते जने यज्ञे गमन्ति तो समने। दिव्य अलंकार भूषणे विमाने बसी बधुगणे। स्वामींक संगते चलन्ति देख गगने पंक्ति पंक्ति। नक्षत्र गण प्राय शोभा किबा उपमा अन्य देवा। ता शुणी गगन को चाहि अंबिका मने विचारई। देखो भाग्य कर्म मोर मोहर स्वामी महेश्वर। मोहर पिता यज्ञ काले मोहि रास कर्म फले। मोर स्वामी की न बरिला अवहेलना मते कला। मोर पितार
ଦୟା ନାହିଁ କେହା ସହୁ ଦେହ ବହି। ଏମନ୍ତ ଭାଳି ଦେବି ମନେ ମିଳିଲେ ସ୍ୱାମୀ ସନ୍ନିଧାନେ। ହୃଦୟ ଶୋକ ଭର ହୋଇ ବୋଲନ୍ତି ରୁଦ୍ର ମୁଖ ଚାହିଁ। ସତୀ ଉବାଚ ଭୋ ନାଥ ଶୁଣ ପଶୁପତି ତୁମ୍ଭ ଶ୍ୱଶୁର ମୂଢ଼ମତି। ଯଜ୍ଞ ଆରମ୍ଭେ ପୁଣ୍ୟ କାଳେ ତା ଶୁଣି ସର୍ବଦେବେ ଚଳେ। ମୁନିଏ ସ୍ୱପତ୍ନୀ ସଙ୍ଗତେ ଶୂନ୍ୟେ ଗମନ୍ତି ଦିବ୍ୟ ରଥେ। ଦେଖ ଏ ମୁଖରାବ ଗୋଳ ପୂରିଛି ଗଗନ ମଣ୍ଡଳ। ଦେଖ ଆନନ୍ଦେ ଦେବଗଣେ ଗମନ୍ତି ଯଜ୍ଞର କାରଣେ। ଭୋ ନାଥ ଚାଲ ଆମ୍ଭେ ଯିବା ପିତାର ଉତ୍ସବ ଦେଖିବା। ଯଜ୍ଞ ଉତ୍ସବ ପିତାପୁରେ ମୋର ଭଗିନୀ ସହୋଦରେ। ଯାଆନ୍ତି ସ୍ୱାମୀ ଘେନି ସଙ୍ଗେ ଯଜ୍ଞ ଦେଖିବେ ମନରଙ୍ଗେ। ମୁଁ ଏବେ ତୁମ୍ଭ ସଙ୍ଗେ ଯିବି ପିତାର ଉତ୍ସବ ଦେଖିବି। ମାତାକୁ ଦେଖିବି ନୟନେ ଭଗ୍ନୀ ଗଣଙ୍କୁ ସୁଖ ମନେ। ଭୋ ନାଥ ଆଜ୍ଞା ଦିଅ ମୋତେ ଯିବଇ ତୁମ୍ଭର ସହିତେ। ଭୋ ଦେବ ଦେବ ପଶୁପତି କେ ଜାଣିପାରେ ତୁମ୍ଭ ଗତି। ତୁମ୍ଭ ଗୋଚରେ ବିଷ୍ଣୁ ମାୟା କେ ଜାଣିପାରେ ନାଥ ଏହା। ହେ ଅଜ ତୋହର ମାୟାରେ ଆଶ୍ଚର୍ଯ୍ୟ ନିର୍ମାଣ ସଂସାରେ। ତଥାପି ସ୍ତ୍ରୀ ଜନ୍ମ ମୋର ମୁଁ କାହୁଁ କରିବି ଗୋଚର। ମୋ ଜନ୍ମଭୂମିର ଦର୍ଶନେ ଇଚ୍ଛା ବଳିଲା ମୋର ମନେ। ହେ ଭବ ତୁମ୍ଭେ ତ ଭବ କି ରୂପେ ହେବ ଅନୁଭବ। ବନ୍ଧୁ ବିରହେ ଯେତେ ଦୁଃଖ ତହିଁରେ ତୁମ୍ଭେ ତ ବିମୁଖ। ଦେଖ ହେ ପ୍ରଭୁ ଶୂନ୍ୟ ପଥେ ଦେବେ ଗମନ୍ତି ଯୁଥେ ଯୁଥେ। ଯେ ସନେ ରାଜହଂସ ପନ୍ତି ବିମାନ ମାନ ଶୂନ୍ୟେ ଯାନ୍ତି। ମୋର ପିତାର ପୁରେ ଯାଇ ଯଜ୍ଞ ଦେଖିବେ ସୁଖ ବହି। ଭୋ ନାଥ ଶୁଣ ପଶୁପତି ତୁମ୍ଭ ଚରଣେ ମୋର ମତି। ମୁଁ ଏହା ସହିବି କେମନ୍ତେ ଶରୀର ବହି ଏ ଜଗତେ। ପିତା ଜନନୀ ଭଗ୍ନୀ ଗଣେ ଦିବ୍ୟ ଭୂଷଣ ଆଭରଣେ। ଯଜ୍ଞ ଆରମ୍ଭେ ସୁଖ ଭୋଳେ ଥିବେ ସକଳେ କମେଳେ। ପିତା ଭର୍ତ୍ତା ଗୁରୁ ସଦନେ ଯୋଗାଇ ଯିବା ଅବରଣେ। ଭୋ ନାଥ ଶୁଣ ସଦାଶିବ ଯେବେ ଅବରଣେ ନ ଯିବ। ମୁଁ ଯିବି ଆଜ୍ଞା ଦିଅ ମୋତେ ପ୍ରସନ୍ନ ମନେ ଶୁଦ୍ଧ ଚିତ୍ତେ। ମୈତ୍ରେୟ ଉବାଚ ଏମନ୍ତ ପ୍ରିୟା ମୁଖ ଶୁଣି ଈଶ୍ୱର ସ୍ଥିର ଚିତ୍ତେ ଗୁଣି।
स्वभावे जगत ईश्वर जगत जार खेल घर अल्प अपमान बही कहती पत्नी मुख चाही। ईश्वर वाच शुण सुंदरी कहूँ तोते तू जेणु पचारिलु मते साधु विचार ए तोहर शुद्ध सुंदर मनोहर बंधु को बंधु भाव भोले अमान्य कले अवहेले तही न थाई अपमान केशहु पुणी दुर्वचन विद्यार बळे तपदाहे सुंदर बपु बयबहे उत्तम कुले जे हो जात सकल गुणे जे विख्यात जाणई श्रुति स्मृति धर्म आगम निगम जे कर्म से पुणी अविवेक बळे बंधु निंदई अवहेळे महत तेज से न सहे निरते मने गर्व बहे अज्ञानवादी बोली तारे सुख न लभे संसारे जे प्राणी अभ्यागत देखी वक्रवदने बोझे आखी बंधु हेले हैं जान तू ही ता गृहे जीवा न जोगाई समरे अरि बाण घाए अंगरे तेड़े पीड़ा न है बंधुर कुवचन बाण अनिषेध हे मन प्राण तो पुणी पिता प्रिय बहु तार सुहृद धर्म कहू तथापि पिता गृहे गले मान तू न पाइबु भले जेणु मो आश्रे जेते छंती दक्षर प्रिय से नुहंती असाधु जनक स्वभाव निरते असहणी भाव साधुंक सुपुण्य संपद देखी कहती मने खेद हिंसंती तांको अकारणे हरिंकी जेने पुण्य जने सभार मध्य तो पितारे अवज्ञा कली मु बेभारे एमंत न विचार मने शुण कहूछि सुमध्यमे जे बंधु आगमन देखी उठंती आसन उपेक्षी भावे आसंती किछि दूर वचन कहंती मधुर अति स्नेह करी चित्ते पुलक होई हृदगते अभिवादन मृदुवाणी पूजंती निज गृहे आणी विष्णुर भावे पूजा करी आनंदे प्रिय भावे भरी लोके करंती परस्पर तान हे प्रांगक्य आचार से विष्णु शुद्ध सत्वमय प्रकाशे जीवर हृदय तेणु बोलाए वासुदेव से जे मोहर नित्य सेव्य दक्ष हृदय तांकु लखी मु नमस्कार करिअछि ए रूपे कली मु सम्मान न करी तांको अपमान
ଏ ଦେହେ ଅଭିମାନ କରି ଦକ୍ଷତା ଜାଣିବ କିପରି। ଯେଣୁ ସେ ଦକ୍ଷ ପ୍ରଜାପତି ମୋ ଭାବେ ଚିନ୍ତୟ ନୀତି। ନିରପରାଧୀ ମୁଁ ତାହାର ଦୁର୍ବାକ୍ୟେ କଲା ତିରସ୍କାର। ପିତା ହେଲେ ତାର ତହିଁ ଯିବା ତୋହର ନ ଯୋଗାଇ। ତୁ ଯେବେ ମୋହର ବଚନ ଆଜ୍ଞାନେ କରିବୁ ଲଙ୍ଘନ। ପିତା ଭୁବନେ ଯିବୁ ତୁହି କେବେ ତୋର ଭଲ ନାହିଁ। ଉତ୍ତମ ଜନ ଜାଣ ଯେବେ ସୁଜନ ପରାଭବ ଲଭେ। କେବେ ତାର ଭଲ ନାହିଁ ଏମନ୍ତ ଦେବୀ ଆଗେ କହି। ସ୍ଥିର ହୋଇଲେ ଉମାକାନ୍ତ କହି ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଉମାରୁଦ୍ର ସମ୍ବାଦ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ। ଶିବଙ୍କୁ ଲଙ୍ଘି ସତୀ ଯାଇ ପିତାରେ ଅପମାନ ପାଇ। ରୋଷେ ତେଜିଲେ କଳେବର ଚରିତ ଚତୁର୍ଥ ଅଧ୍ୟାୟ। ମୈତ୍ରେୟ ଉବାଚ ଏମନ୍ତେ ଦେବୀ ଆଗେ କହି। ରୁଦ୍ର ରହିଲେ ତୁନି ହୋଇ ମନେ ଚିନ୍ତନ୍ତି ବିଶ୍ୱନାଥ। ନପୁଣ ହୁଅ ଅନର୍ଥ ମୋ ପତ୍ନୀ ପିତା ଗୃହେ ଗଲେ। ଜୀବନ ନ ଧରିବ ଭଲେ ଏହାର ମନ ସ୍ଥିର ନାହିଁ। ନ ଗଲେ ନ ଧରିବ ଦେହି ବନ୍ଧୁ ଦର୍ଶନେ ଇଚ୍ଛା ତାର ହୋଇଛି ଅତି ବଳିୟାର। ବାରେ କହୁଇ ବାହାର ମୋ ଭଏ ପ୍ରବେଶେ ଗୃହର। ଏହାର ମନ ସ୍ଥିର ନାହିଁ ଅବଶ୍ୟ ଯିବ ଏ ନ କହି। ଏମନ୍ତ ଚିତେ ଚିନ୍ତି ହର କେବେ ମନ ନହେ ସ୍ଥିର। ଚିନ୍ତା କୂଳେ ଦୁଃଖ ମତି ନିଜ ଗଣଙ୍କୁ ମନେ ଚିନ୍ତି। ଏହାର ସଙ୍ଗେ ଥିବି ମୋହି ନିଜ ଗଣଙ୍କୁ ସଙ୍ଗେ ଲଇଁ। ଏମନ୍ତେ ରୁଦ୍ର ଚିନ୍ତା କରୁ ଦେବା ବାହାର ହେଲେ ଘରୁ। ନୟନୁ ବହେ ଅଶ୍ରୁ ଜଳ ଶୁଖିଛି ବଦନ କମଳ। ଶରୀର କମ୍ପେ ରୋଷ ଚିତେ କଦଳୀ ବନ ଯେହ୍ନେ ବାତେ। ନିଶ୍ୱାସ ବହେ ଖରତର ଶୁଖିଲା ସୁରଙ୍ଗ ଧର। ଅଧବଦନେ ମନ ଦୁଃଖୀ ଉଠିଲେ ସ୍ୱାମୀଙ୍କୁ ପେଖି। ସତୀ ଚଳନ୍ତେ ରୋଷ ଭରେ ଅବନୀ କମ୍ପେ ପାଦ ଭରେ। ପିତା ଭୁବନେ ଦେବୀ ଜାନ୍ତେ କେହି ନାହାନ୍ତି ତାଙ୍କ ସାଥେ। ସ୍ତ୍ରୀ ସ୍ୱଭାବ ମୂଢ଼ ମତି ଯେହର ସାଧୁ ଜନପତି। ସ୍ନେହରେ ଅର୍ଦ୍ଧଙ୍ଗ ହୋଇ ସେ ସତୀ ତାଙ୍କୁ ଲଙ୍ଘି ଯାଇ। ପିତା ଭୁବନେ ଦେବୀ ଜାନ୍ତେ ପଛେ ଚଳନ୍ତି ଗଣ ଯୁଥେ। ଶତ ସହସ୍ର ରୁଦ୍ର ଗଣ ନିକଟେ ମିଳିଲେ ତକ୍ଷଣ। ସତୀଙ୍କୁ ବୃଷଭେ ବସାଇ ସର୍ବେ ଧାଇଁଲେ ସଜ ହୋଇ। ମୁଁ ଯିବି ଅମ୍ବିକାର ପଛେ ମୋ କଥା ଦେଖସି ପ୍ରତ୍ୟକ୍ଷେ। ଏମନ୍ତ ରୁଦ୍ର ଆଗେ କହି ନନ୍ଦୀ ଚଳିଲେ ଗଣ ଲଇଁ। ଅମ୍ବିକା ତୁଲେ ନାରୀ ଯୁଥେ ମିଳିଲେ ଉପାୟନ ହସ୍ତେ। କନ୍ଦୁକ ଦର୍ପଣ ଅମ୍ବୁଜ
श्वेतात पत्र श्वेत ध्वज व्यजन पुष्पमाला घेने संगीत गीत नाद ध्वनि दुन्दुभि शंख वेणु नादे संगते चलिले आनंदे एमंते रुद्र गणे जाई यज्ञ देखिले दूरे रही धूम व्यापिछि यज्ञशाळे अशेष ऋषि विप्र मेले विप्रंक संगे प्रजापति अनळे खेपन्ति आहुति यज्ञर भाण्ड नाना विधि जे भाण्डे जे द्रव्य प्रसिद्धि मंत्र आहुति होम बेळे सती मिलिले यज्ञशाळे सती चाहन्ते कोप चित्ते से यज्ञ थिले जे समस्ते सर्वे दक्षर भय पाई आदर न करिले केही भगिनी गणे माता तुले आदरे समीपे मिलिले प्रेमाश्रु कंठे भग्नी गण कोल करन्ति जणे जण सदरे स्नेह प्रश्न कले सर्वकुशल पचारिले उत्तम पूजा विधि द्रव्य समीपे आनी देले सर्व रत्न आसन बेगे आनी से प्रजापतिर घरणी सती समीपे आनी देले ता देखी सती कोप कले पितार अनादर देखी कोपे कंपई अश्रुमुखी यज्ञ न देखी स्वामी भाग मने बसिला महाराग मोर ईश्वरे न गणिला अवहेलन कर्म कला सभारे जेते लोक थिले सतींकी देखी न उठिले पिता अवज्ञा कर्म देखी कोपे कंपई अश्रुमुखी निज शरीर महातेजे निवारी भूत गण माझे कोपे बोलई उच्च बाणी जेमंते सभा लोके शुणी कोपे कंपई तार देही कहई पिता मुख चाही देवी उवाच प्रिय प्रिय अतिरेके न देखी जार इह लोके जगत मध्य जेते देही ताहांक प्रिय आत्मा जेही जे रुद्र सर्व आत्मा होई मित्र मित्र जार नाही से जे अशेष जन गुरु तो बिना केहू निंदा करू देखो ये संसार व्यवहारे जे साधु जने निंदा करे अनेक दोष करिथिले साधवे न धरन्ति भले सकल दोष करे क्षमा से जन साधु महात्मा ए रूपे जेतेक पंडित ताहांकु बोलन्ति महत जे गुण मात्र को धरन्ति दोष ग्रहण न करन्ति ताहांकु बोली महतर के अबा अछन्ति अपर एमंत साधु प्रतितात तो पाप कल्पिलु निश्चित असाधु जन प्राय तु ही रुद्र विषये कोप बही जेणु बोलाऊ प्रजापति से गर्वे निंदु मोर पति एन हे महतंक कर्म
गर्भे होइलु मति भ्रम सेवेनी अक्षर मुखरे प्रसंगे शिव नाम धरे अथवा पशे श्रुति पथे पापनाशई क्षण मात्रे जाहार नाम ए जगते सर्वमंगल बहुमते तोर जीवन पाप सिंधु अशिव होई शिव निंदु जापद पद्म मध्य लोभे महांत जन नित्य सेवे कामे कामना श्रवे जहु विश्वबांधव अटे सेहु साधु मानसली वृंद ब्रह्म आनंद मकरंद पानार्थी होई सेवा करे जाहार श्रीपाद पद्मरे ताहारे द्रोह चिंतु पीत एकथा बड़ आचंबित जे सदा शिव विश्वबंधु तुतारे द्रोह करी निंदु जटा विस्तारी श्मशान रे बुलई शिव निर्विकारे श्मशान भस्म माल्य तार नरक पाळ अलंकार हेले हे शिवंको अशिव तो बिना के अबा बोलिव ब्रह्मादि देव गण माने के शिव महिमा न जाने तू कि जानिबु से महिमा अशेष मंगलर सीमा शिव निर्माल्य मथा पाती तथापि के मन्ते घेनती एहिटी पतिव्रता धर्म पाषण्डे स्वामीर निंदन शुणिले काने हाथ देव तक्षणे तहु पलाइब पारिले ताजी हाछे दीब आपना जीवन तेजीब तो बीर्जे जन्म मोर देही होइला पूर्व पाप बही स्वामी निंदन वाक्य सही ए देह न धरिबी मोही जे नारी स्वामीर निंदन शुणी धरे निज जीवन पूर्वर पाप जेन स्मरे ता प्रतिकार जेन करे दिन बंचई दुख शोके अंते से पड़ई नरके जे आत्मा राम बैरागी विधि निषेध पारे लंघी स्वधर्मे निष्ठा जार थिब से पर निंदा न करिब जे अबा वेद विधि धर्म प्रवृत्ति निवृत्ति लक्षण शिवेता न संभवे दुई जेणुटी आत्मा राम सेही दरिद्र बोली शिवे तुही निंदा न बह गर्व बही अणिमादि अष्ट सिद्धि ताजहु लभे जोगी साधी तो परि यज्ञे जे भ्रमंती काहु लभिबे से संपत्ति तू पापी जेणु शिवद्रोही तो ठारो जात मोर देही धिक ए देह न रखिबी आउ ए लज्जा न सहिबी तोहर संग ते वचन अधिक नाही प्रयोजन केही न बोलू दाक्षायणी अटई शिवर घरणी मैत्रेय उवाच हेमंत दक्षे देवी कही कुंड उत्तर दिगे जाई जोग धारणा गमने
निश्चले बसिले आसने। स्वामीर अपमानार्थे पितार अनादर चित्ते पीतवसन परिधान पवित्र जले आचमन। हृदरे कल्पी महामन्यु पवनध ऊर्ध्वस्थान। नाभिकमले सुनिश्चले प्राणधारण जोग बले। एतिनि प्राण ऊर्ध्वे नेई उदान संगे हृदय थोई। हृदय प्राण संगे व्यापी कंठे ललाट चक्रे खेपी। भ्रूमध्ये थापी अनुमाने जोखिले ब्रह्म रंध्रस्थाने। स्वामी चरण ध्यान करी जोग नले वायु धरी। मूर्धनि भेदी तत्क्षण शून्य मिशिला 10 प्राण। समाधि संभूत नले सती शरीर बेगे जले। सती मरण कर्म चाही जेतेक यज्ञ शाळे थाई। भूमि गगने जे बाथिले हाहासबद उच्चे कले। देख हे देव देव नारी कि अपमाने कोप करी। प्राण छाड़िले यज्ञशाळे पिता अमान्य कोप भरे। देख ए दक्ष प्रजापति गर्भे आचरिला अनीति। प्रजांक पति बोलाई अनीति कला गर्भ बही। निज दुहितार निधने যত্ন কলায়ে ক্রোধ মনে, এ নহে সাধুঙ্ক ব্যবহার, অধর্ম কলা গুরুতর। এমন্ত বাক্য কহু জনে, সতীর প্রাণ অবসানে। সতী মরণ কথা শুনি, ନନ୍ଦିକେଶ୍ୱର ବୀରମଣି। ରୁଦ୍ରଗଣଙ୍କୁ ସଙ୍ଗେ ଲଇ, ବେଗେ ଧାଇଲା ରୋଷ ବହି। ବିବିଧ ଶସ୍ତ୍ର ଧରି କରେ, ମିଳିଲା ଦକ୍ଷ ଯଜ୍ଞ ଘରେ। ତାହାକୁ ଦେଖି ଭୃଗୁ ମୁନି, ଘୃତ ଆହୁତି କରେ ଘେନି। ଯଜ୍ଞ ନାଶ ଯଜୁ ମନ୍ତ୍ରେ, କଳ୍ପିଲା ଅଭିଚାର ତନ୍ତ୍ରେ। ଆହୁତି ଦିଅନ୍ତେ ଅଗ୍ନିକୁଣ୍ଡେ, ନିର୍ଧୂମ ସ୍ୱର୍ଣ୍ଣ ବର୍ଣ୍ଣ ପିଣ୍ଡେ। ମନ୍ତ୍ରେ ମନ୍ତ୍ରିତ ସୋମ ପାଇ, ପ୍ରଚଣ୍ଡ ବ୍ରହ୍ମ ତେଜ ବହି। ରୁଭୁ ନାମରେ ଦେବଗଣେ, ଅନଳୁ ଉଠିଲେ ତକ୍ଷଣେ। ଜଳନ୍ତା କାଷ୍ଠ ଘେନି କରେ, ଶତ ସହସ୍ର କୋପ ଭରେ। ଶବଦେ 10 ଦିଗ ପୁରୀ, ଧାଇଲେ ଘୋର ନାଦ କରି। ତେଣେ ଭାଳିଲେ ରୁଦ୍ର ସୈନୀ, ତା ଦେଖି ବେଗେ ଦେବ ମୁନି। ଧାଇଲେ ଶିବ ପୁର ମାର୍ଗେ, କହିଲେ ସଦା ଶିବ ଆଗେ। ସତୀ ମରଣ କଥା ଦି, କହିଲେ ସକଳ ସମ୍ପାଦି। ସେ ଦେବ ମୁନିର ଚରଣେ, ଆତ୍ମାର ନିସ୍ତାର କାରଣେ। କୃଷ୍ଣ ବିଷୟ ଭାଗବତ,
କହଇ ଦାସ ଜଗନ୍ନାଥ। ଚତୁର୍ଥ ସ୍କନ୍ଧ ସୁଧାବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ସତୀ ଦେହୋତ୍ସର୍ଗ ନାମ ଚତୁର୍ଥୋଧ୍ୟାୟ। ପଞ୍ଚମ ଅଧ୍ୟାୟ। ପଞ୍ଚମେ ସତୀ ଦେହ ନାଶେ ଜଟାରୁ ଭିଆଇ ପୁରୁଷେ। ଶଙ୍କର ଅତି କୋପ ଭରେ ଦକ୍ଷନା ଆସିଲେ ତାର ଦ୍ୱାରେ। ମୈତ୍ରେୟ ଉବାଚ ନାରଦ ବାକ୍ୟ ଅବଧାନେ। ରୁଦ୍ର ଉଠିଲେ କୋପ ମନେ ତକ୍ଷର ଯଜ୍ଞ ନାଶାର୍ଥେ। କୋପ ବସିଲା ରୁଦ୍ର ଚିତ୍ତେ। ରୁଦ୍ର ବଦନେ କୋପ ଦେଖି ବିବୁଧେ ଭୁବନ ଉପେକ୍ଷି। କମ୍ପିଲେ ରୁଦ୍ର କୋପ ଶୁଣି ମହାପ୍ରଳୟ ପ୍ରାୟ ମଣି। ଦନ୍ତେ କାମୁଡ଼ି ଓଷ୍ଠ ପାଟି ପ୍ରଚଣ୍ଡ କରାଳ ଭ୍ରୁକୁଟି। ଜଟା କଳାପେ ଅଗ୍ନି ଜଳେ ଦେଖି କମ୍ପିଲେ ଦିଗପାଳେ। ସେ ଏକ ଜଟା ଉପାଡ଼ିଣ ଭୂମିରେ କଲେ ନିକ୍ଷେପଣ। ସେ ଜଟା ଭୂମିରେ ପଡ଼ିଲା ତହିଁରୁ ପୁରୁଷେ ଜନ୍ମିଲା। ତାହାର ନାମ ବୀରଭଦ୍ର। ପ୍ରଳୟ କାଳେ ଯେହ୍ନେ ରୁଦ୍ର ଅନଳ ପ୍ରାୟେ କନୟନେ। ତିନି ଆଦିତ୍ୟ ତେଜ ଯେହ୍ନେ ସହସ୍ର ବାହୁ ମେଘବର୍ଣ୍ଣ। ଦେଖି ପଳାନ୍ତି ସର୍ବଜନ କରାଳ ଦଂଷ୍ଟ୍ର ଦିଶେ ତୁଣ୍ଡେ। ଅଗ୍ନି ଜ୍ୱଳନ୍ତ ଶିଖା ମୁଣ୍ଡେ ନାନାୟୁଧ ଦିଶେ କରେ। ମୁଣ୍ଡମାଳାଏ ଲମ୍ବେ ଉରେ ରୁଦ୍ରଙ୍କୁ ଚାହିଁ କର ଯୋଡ଼ି। ବୋଲଇ ଅଧର କାମୁଡ଼ି କହଇ କି କରିବି ମୋହି। ରୁଦ୍ର ବୋଲନ୍ତି ତାକୁ ଚାହିଁ ତୁ ଅଗଣଙ୍କ ଈଶ୍ୱର। ଏବେ ତୁମର ବୋଲ କର ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ। ବିନାଶ କର ରଣଭଙ୍ଗେ ତୁମର ଅଂଶ ଆତ୍ମା ରୂପୀ। ସହସ୍ର ଭୁଜ ଶୂନ୍ୟେ ବ୍ୟାପୀ ଦକ୍ଷର ଯଜ୍ଞ ନାଶ କର। ତାହାର ପ୍ରାଣ ବେଗେ ହର। ଏମନ୍ତ ରୁଦ୍ର ଆଜ୍ଞା ପାଇ କୋପେ କମ୍ପଇ ତାର ଦେହି। ଜଳଇ ଅତି କୋପାନଳେ ନମିଲା ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆତ୍ମା ସେହି ତାର ମହିମା କେବା କହି। ଚଳିଲା ରୁଦ୍ର ଗଣ ଘେନି ଶବଦେ କମ୍ପାଇ ମେଦିନୀ। ଗର୍ଜଇ ଭୈରବ ନାଦେ ବେଗେ ଧାମଇ ଦ୍ରୁତ ପଦେ। ଶୂଳ ବୁଲାଇ ଦକ୍ଷ କରେ ନୂପୁର ବାଜଇ ପୟରେ। ଧାମଇ ପବନହୁଁ ବେଗେ ବୀର ଉତ୍ତର ଦିଗ ଭାଗେ। ସକଳ ପାରିଷଦ ଗଣେ ନାନାୟୁଧ ତୀକ୍ଷ୍ଣ ବାଣେ। ଅତି ପ୍ରଚଣ୍ଡ କୋପ ଭରି
ଧାଇଁଲେ ଘୋର ନାଦ କରି ଶବଦେ ଦଶ ଦିଗ ପୁରେ ଧୂଳି ଉଡ଼ଇ ପାଦ ଭରେ ବିପ୍ରେ ଯେ ଥିଲେ ଯଜ୍ଞଶାଳେ ଧୂଳି ଦେଖିଲେ ଅନ୍ତରାଳେ ଉତ୍ତର ଦିଗେ ରେଣୁ ଦେଖି ଉଠିଲେ ଯଜ୍ଞକୁ ପେଖି ଉତ୍ତର ଦିଗକୁ ଅନାଇ ବୋଲନ୍ତି ଏ କୁଆରେ ଚାହିଁ ଦେଖ ଦିବସେ ଘୋର ତମ ଦିଗ ନ ଦିଶେ ବାତ ଭ୍ରମ ଏମନ୍ତ ବିପ୍ର ନାରୀ ଦେଖନ୍ତି ହସ୍ତେ ହସ୍ତ ଧରି ବୋଲନ୍ତି ଏକି ତମ ଘୋର ଦିବସେ ଦିଶେ ଅନ୍ଧକାର ପ୍ରଚଣ୍ଡ ନବ ହେ ପବନ ତମେ ଆଚ୍ଛାଦିଲା ଗଗନ ପ୍ରାଚୀନ ବହି ଦଣ୍ଡଧାରୀ ଯେଣୁ ଅଛଇ ପ୍ରାଣ ଧରି ତାଙ୍କ ପ୍ରସାଦେ ଦସ୍ୟୁ ନାହିଁ ଉତ୍ପାତ ହେଲା କିସ ପାଇଁ ଗୋରୁ ଚରଣ ଧୂଳି ନହେ ଏକି ତିମିର କାହୁଁ ହୋଏ ଆଜ କି ପ୍ରଳୟ ହୋଇବ ବାମ କି ହୋଇଲା ଦଇବ ପ୍ରସୂତି ଆଦି ବାମା ଯେତେ ବୋଲନ୍ତି ଚାହିଁ ଦୁଃଖ ଚିତେ ସତୀର ଅପମାନ ମୂଳ ନିଶ୍ଚୟ ସେହି ପାପ ଫଳ ଏମନ୍ତେ ଶୁଣ ବ୍ୟାସ ସୂତ ଅଦ୍ଭୁତ ରୁଦ୍ରର ଚରିତ ଯେ ରୁଦ୍ର ପ୍ରଳୟ କାଳରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ ନୃତ୍ୟ କରନ୍ତି ଅତି ବେଗେ ଦେଖି ପଳାନ୍ତି ଦିଗ ନାଗେ ସହସ୍ର ଭୁଜ ଊର୍ଧ୍ୱେ କରି ନଟର ପ୍ରାୟ ବେଶ ଧରି ଚଣ୍ଡାଟ ହାସ ଶୋହେ ତୁଣ୍ଡେ ଯେନେ ତଡ଼ିତ ମେଘ ଖଣ୍ଡେ ଅସହ୍ୟ ତେଜ ଯୋଗ ବଳ ଦିଶଇ ଭ୍ରୁକୁଟି କୁଟିଳ କରାଳ ଦ୍ରଷ୍ଟ ଶୋହେ ତୁଣ୍ଡେ ତେଜେ ନକ୍ଷତ୍ର ଗଣ ଖଣ୍ଡେ ତାରେ ଦୋରେହା କରି କେହି ବିଧାତା ହେଲେ ରକ୍ଷା ନାହିଁ ଦକ୍ଷକୁ ଚାହିଁ ସଭା ଜନେ ବୋଲନ୍ତି ଅତି ଦୁଃଖ ମନେ ଦେଖ ଏହାର କର୍ମ ଫଳେ ଆଜ ତ ନସିଲୁ ସକଳେ ଘୋର ଉତ୍ପାତେ ଦୁଃଖ ମନେ ଭୟ ଲୁଚିଲେ ସର୍ବଜନେ କେ କହୁ ଜନଙ୍କ ବିକଳ ତକ୍ଷଣେ ମିଳି ରୁଦ୍ର ବଳ ନାନା ଆୟୁଧ ଧରି କରେ ବେଗେ ବେଢ଼ିଲେ ଯଜ୍ଞ ଘରେ କେ ପିଙ୍ଗ ପିସଙ୍ଗ ବାମନ ମକର ଉଦର ଆନନ ଶବଦେ ଗଗନ ଉଛୁଳେ ବେଗେ ପଶିଲେ ଯଜ୍ଞଶାଳେ କେହୁ ଭାଙ୍ଗନ୍ତି ଯଜ୍ଞ ବାସ କେ ପତ୍ନୀଶାଳା କରେ ନାଶ କେ ପାକଶାଳେ ପ୍ରବେଶନ୍ତି କେ ଯଜ୍ଞ ପାତ୍ରକୁ ଭାଙ୍ଗନ୍ତି କେ ଯଜ୍ଞ କୁଣ୍ଡରେ ମିଳନ୍ତି ମୂତ୍ର ପୁରିଷ ଉତ୍ସର୍ଗନ୍ତି କେ ଭୟଙ୍କର ନାଦ କଲେ ଯଜ୍ଞ ମେଖଳା ବେଦୀ ତୁଲେ ଭାଙ୍ଗିଲେ ଅତି କୋପ ଭରେ ଶୂଳ ବୁଲାଇ ଦକ୍ଷ କରେ କେ ଧାଏ ମୁନିଙ୍କ ଉପରେ ତର୍ଜନ୍ତି ଅତି କୋପ ଭରେ ସ୍ତ୍ରୀ ଗଣଙ୍କ ମଧ୍ୟେ ପଶି ରାହୁ ଯେ ସନେ ଗ୍ରାସେ ଶଶି ଦେବେ ପଳାନ୍ତି ତାହା ଦେଖି
ଯଜ୍ଞର ଭାଗକୁ ପେଖି ତାହାଙ୍କୁ ରୁଦ୍ର ଗଣେ ଦେଖି ଧାଇଁଲେ ଦୟାକୁ ପେଖି ଭୃଗୁକୁ ମଣିମାନ ବାନ୍ଧେ ତା ଦେଖି ପ୍ରଜାପତି କାନ୍ଦେ ଦକ୍ଷକୁ ବୀରଭଦ୍ର ଧରି ପଶୁର ପ୍ରାୟ ବନ୍ଦୀ କରି ଚଣ୍ଡୀଶ ପୂଷଣକୁ ଧରେ ଭୋଗକୁ ଧରେ ନନ୍ଦୀଶ୍ୱରେ ଯଜ୍ଞ ଦେବତା ଯେତେ ଥିଲେ ଋତିଜ ଆଦି ବିପ୍ର ତୁଲେ ରୁଦ୍ରଗଣଙ୍କ ତେଜ ଦେଖି ଭାଜିଲେ ଯଜ୍ଞକୁ ପେଖି ଯେ ଭୃଗୁ ଯଜ୍ଞ ହୋମ କରି ଘୃତ ଖେପନ୍ତି ଶ୍ରୁବ ଧରି ତାହାଙ୍କ କେଶ ବାମ ହସ୍ତେ ରୋଷେ ସେ ଧଇଲେ ତୁରିତେ ତାହାଙ୍କ ଦାଢ଼ି ଦକ୍ଷ କରେ ପୁଣି ଉପାଡ଼ି କୋପ ଭରେ ସଭାରେ ପଦ୍ମଜନି ବଳା ସେ ଦାଢ଼ି ହଲାଇ ହସିଲା ଉପାଡ଼ି ଭୃଗୁ ଲମ୍ବ ଦାଢ଼ି ଭୋଗକୁ ରୋଷେ ତଳେ ପାଡ଼ି ଚକ୍ଷୁ ପାଡ଼ି ନଖ ଅଗ୍ରେ ପୂର୍ବର ସାପ ବଇ ଭୋଗେ ରୁଦ୍ରଙ୍କୁ ସାପ ଦେବା ବେଳେ ଯେଉଁ ଚକ୍ଷୁରେ ଠାରିଥିଲେ ଗରିମଣିଙ୍କୁ ସାପ ବେଳେ ଅପମାନିତ କୋପାନଳେ ଦନ୍ତ ଦେଖାଇ ପୁଷା ହସେ ସେ କଥା ସ୍ମରି ମହାରୋଷେ ମୁଷ୍ଟି ପ୍ରହାରି ବାମ କରେ ଦନ୍ତ ଝାଡ଼ିଲେ ରୋଷ ଭରେ କଳିଙ୍ଗ ଦେଶ ରାଜା ରଦ ଯେହ୍ନେ ଭାଙ୍ଗିଲେ ବଳଭଦ୍ର ଦକ୍ଷର ହୃଦେ କର ତାଡ଼ି ରୁଦ୍ର ଯେ ଅଧର କାମୁଡ଼ି ଭୂମିରେ ପାଡ଼ିଲେ ଉତ୍ତାନେ ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣେ ତେଣେ ନ ପାରେ ମୁଣ୍ଡ ଛିନି କୋପେଣ ଅସ୍ତ୍ର ଶସ୍ତ୍ର ଘେନି ପ୍ରହାର କଲେ କଣ୍ଠ ତଟେ ତେଣେ ଚର୍ମରେ ତାନ କାଟେ ଅକ୍ଷୟ ତାହାର ଶରୀର ଦେଖି ବିସ୍ମିତ ଶୂଳଧର ଅବଧ୍ୟ ଦେଖି ତାର ଗତି ବିସ୍ମୟେ ଭାଳି ପଶୁପତି ବେକ ମୋଡ଼ି ତା ଛେଦି ଶିର ଈଶ୍ୱର ହୋଇଲେ ବାହାର ଶିର ପଡ଼ିଲା ଅଗ୍ନି କୁଣ୍ଡେ ରହିଲା ମାତ୍ର ମୃତ ପିଣ୍ଡେ ପିଶାଚ ଗଣ ଘେନି ସଙ୍ଗେ ରୁଦ୍ର ନାଚନ୍ତି ରଣ ରଙ୍ଗେ ଦକ୍ଷ ସମ୍ପଦ ନାଶ କରି ଦକ୍ଷିଣ ଭୁଜେ ଶୂଳ ଧରି ଶଙ୍କର ହୋଇଲେ ବାହାର ଗଲେ ସେ କୈଳାସପୁର ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଯଜ୍ଞ ବିଧ୍ୱଂସ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ। ଷଷ୍ଠେ ଦେବଙ୍କୁ ବ୍ରହ୍ମା ଘେନି ସାନ୍ତ୍ୱନା କଲେ ଶୂଳପାଣି। ମୈତ୍ରେୟ ଉବାଚ ରୁଦ୍ରର ଦେଖି ଘୋର ରଣ ଭୟେ ଭାଜିଲେ ଦେବଗଣ। ଷୋଳପଟିଶ କୁନ୍ତସର ନିଃଶୃଂସ ଗଦା ମୁଦଗର। ଏ ଶସ୍ତ୍ର ପଡ଼ି ସର୍ବଙ୍ଗେ ଭୟେ ଭାଜିଲେ ଦଶ ଦିଗେ। ଭୟେ ସକଳେ ଏକ ମେଳେ ମିଳିଲେ ଗଗନ ମଣ୍ଡଳେ। ଛନ୍ନ ବ୍ୟାକୁଳ ମନ ଦୁଃଖେ ବେଗେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣ ତଳେ ପଡ଼ି କହିଲେ ସବୁ କର ଯୋଡ଼ି।
ଅନର୍ଥ ହେବ ବୋଲି ଜାଣି ଯଜ୍ଞ ନ ଗଲେ କୋଷ ପାଣି। ସେ ଦେବେ ଯାହା ନିବେଦିଲେ ତା ବ୍ରହ୍ମା ବିଷ୍ଣୁ ଜାଣିଥିଲେ। ତେଣୁ ସେ ଦକ୍ଷ ଯଜ୍ଞ କାଳେ ଏବେ ନିଗମନ ନ କଲେ। ଏବେ ଦେବଙ୍କ ମୁଖ ଶୁଣି ସେ ବ୍ରହ୍ମା କହେ ମଞ୍ଜୁବାଣୀ। ଯଜ୍ଞ ବିନାଶୀ କୋପ ଭରେ ରୁଦ୍ର ଯେ ଗଲେ ନିଜ ପୁରେ। ସ୍ୱଭାବେ ତେଜେ ଅପ୍ରମିତ ଅନ୍ତେ ଜଗତ କରେ ଗ୍ରସ୍ତ। ତାହାଙ୍କ ତେଜ ବଳ ତଥ୍ୟ କେଅ ବା ବର୍ଣ୍ଣନେ ସମର୍ଥ। ତାହାରେ ଅପରାଧ କରି କେଅ ବା ଥିବ ଦେହ ଧରି। ଏବେ ସକଳ ଦେବେ ଶୁଣ କେ ଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁର ଦେବା ଏବେ ହୋ କୈଳାସ ଯିବା। ରୁଦ୍ର ଚରଣେ ନମସ୍କାର ସ୍ତୋତ୍ରେ ସନ୍ତୋଷ ଦେବହର। ଈଶ୍ୱର ଚରଣ କମଳେ ଶରଣ ପଶ ଏକ ମେଳେ। ସେ ଯେ ସକଳ ଭୂତପତି ସର୍ବ ସମ୍ପଦ ସେ ଦିଅନ୍ତି। ସ୍ୱଭାବେ ସେ ଆଶୁତୋଷ ଅବଶ୍ୟ ହୋଇବେ ସନ୍ତୋଷ। ମୋହର ବୋଲ ଏବେ କର ଅନ୍ୟଥା ନାହିଁଟି ନିସ୍ତାର। ଯେ ଅନ୍ତ କାଳେ ଅଣ୍ଡକୋଷ ନିମିଷ ମାତ୍ରେ କରେ ଗ୍ରାସ। ତାର ଚରଣ ନ ସେବିଲେ କେବା ସଂସାରେ ଥିବ ଭଲେ। ଦକ୍ଷର ଅପରାଧ ଯୋଗେ ବିଶେଷେ ପତ୍ନୀର ବିଯୋଗେ। ସ୍ୱଭାବେ ତମ ଗୁଣ ଯୋଗେ କେବା ମିଳିବ ତାର ଆଗେ। ଯାର ମହିମା ବିଚାରଣେ ମୁଁ ଆଦି ସର୍ବଦେବ ଗଣେ। ଏ ଯଜ୍ଞ ଆଦି ଯେତେ ମୁନି ସଙ୍ଗତେ ବେଦ ତତ୍ତ୍ୱ ଘେନି। କେ ଜାଣି ପାରିବ ପ୍ରମାଣ ସେ ଆତ୍ମ ତତ୍ତ୍ୱ ଭଗବାନ। ଏବେ ସକଳ ଦେବେ ଯିବା ସେ ରୁଦ୍ର ଚରଣେ ପୂଜିବା। ସ୍ତୁତି କରିବା ନାନା ମତେ ଯେ ମନ୍ତେ ଦୟା ବସେ ଚିତେ। ଏ ମନ୍ତ କହି ପଦ୍ମଜୋନି ସଙ୍ଗେ ସକଳ ଦେବ ଘେନି। ପ୍ରଜାପତି ପିତୃ ତୁଲେ ସର୍ବେ ଚଳିଲେ ବ୍ରହ୍ମା ବୋଲେ। ଈଶ୍ୱର ଦର୍ଶନ ଆସେ ମିଳିଲେ କୈଳାସ ଦେଶେ। ଯେ ବନେ ବସେ ସଦାଶିବ ସେ ସ୍ଥାନ ଉପମା କେ ଦେବ। ଜନ୍ମ ଔଷଧି ତପ ମନ୍ତ୍ରେ ଯୋଗେ ସଂସିଦ୍ଧ ଯୋଗୀ ଯୁଥେ। ଯକ୍ଷ କିନ୍ନର ବିଦ୍ୟା ଧରି ଗନ୍ଧର୍ବ ମୁନି ଅପସରି। ସର୍ବେ ବସନ୍ତି ସିଦ୍ଧ ବନେ ତରୁଙ୍କ ପୁଟେ ଯୋଗ ଧ୍ୟାନେ। ଅଶେଷ ମଣିରତ୍ନ ରେଖେ ଶୃଙ୍ଗ ବିରାଜେ ଗିରି ଶିଖେ। ଦେହେ ବିରାଜେ ନାନା ଧାତୁ ଅତି ଆନନ୍ଦ ରୂପ ହେତୁ। ବିରାଜେ ନାନା ଗୁଳ୍ମଲତା କେତା ବର୍ଣ୍ଣନେ ସାମରଥା। ଆନନ୍ଦେ ମନୋହର ସ୍ଥାନେ କ୍ରୀଡ଼ନ୍ତି ନାନା ପଶୁଗଣେ। ଅନେକ କନ୍ଦର ଗମ୍ଭୀରା ବହନ୍ତି ପ୍ରସ୍ରବଣ ଧାରା। ରମଣ ତୁଲେ ନାରୀ ଗଣେ ରମନ୍ତି ସିଦ୍ଧ ସ୍ତ୍ରୀ ମାନେ। ମୟୂର କେକାନାଦ ବାଣୀ ଯେ ମନେ ମନୋହର ଶୁଣି। କୋମଳ କଣ୍ଠେ ପକ୍ଷୀ ଗଣେ ନାଦ କରନ୍ତି ଘୋର ବନେ। ବସନ୍ତି କଳ୍ପ ଦ୍ରୁମପନ୍ତି କିଅ ବା ପକ୍ଷୀଙ୍କି ଡାକନ୍ତି। ମତ ମାତଙ୍ଗ ଛଳେ ଚଳେ ଗର୍ଜଇ କ୍ଷୁଦ୍ର ନଦୀ ଚଳେ। ମନ୍ଦାର ପାରିଜାତ ଦ୍ରୁମ ସରଳ କୋବିଦାର ବନ। ତମାଳ ଶାଳ ତାଳ ବନ ଆବର ଅସନ ଅର୍ଜୁନ। ଚ୍ୟୁତ କଦମ୍ବ ନାଗେଶ୍ୱର ପୁନାଗ ଚମ୍ପା କର ବୀର। ପାଟଳୀ ଅଶୋକ ଅନେକ
ବକୁଳ କୁନ୍ଦ କୁରୁବକ ସୁନାରୀ ଶତପତ୍ର ଜାତି ମଲ୍ଲିକା ମାଧବୀ ଯେ ଯୁଥି ପନସ ଉଦୁମ୍ବର ପ୍ଲକ୍ଷ ବଟ ଷଷ୍ଠ ହିଙ୍ଗୁ ବୃକ୍ଷ ଖର୍ଜୁର ଜମ୍ବୁ ଯେ କ୍ରମକ ଆମ୍ର ପିଆଳ ଆମ୍ରାତକ ଭୁର୍ଜ ଔଷଧି ଯେ ମଧୁକ ଇଙ୍ଗୁଦ ବେଣୁ ଯେ କିବକ ବୃକ୍ଷେ ଅଛନ୍ତି ନାନା ବନେ ଶୋଭନ କୈଳାସ ବନେ କୁମୁଦ ଉତ୍ପଳ କହ୍ଲାର ଶତପତ୍ରରେ ଶୋହେ ନୀର ଆନନ୍ଦ ମନେ ପକ୍ଷୀ କୂଳ ଗଭୀର ନାଦେ କୁତୁହଳ ମୃଗବାନର କୋଳ ଯୁଥ ସିଂହ ଶାର୍ଦୂଳ ଗଜ ଯୁଥ ଗବୟ ବ୍ୟାଘ୍ର ରକ୍ଷ ଦଳ ରୁରୁ ମହିଷ ଶଶାକୁଳ ଅରଣ୍ୟେ ମୃଗ ନାଭି ଆଦି କେ କହୁ ସେବନ ପ୍ରସିଦ୍ଧି ସୁନ୍ଦର ଶୋହେ ରମ୍ଭାବନ ଦେଖନ୍ତେ ମୋହେ ପ୍ରାଣୀ ମନ ବହି ତହିଁ ନଦୀ ନନ୍ଦା ସତୀ ସ୍ନାନରେ ପୁଣ୍ୟ ଗନ୍ଧା ଏମନ୍ତ ବିଶ୍ୱନାଥ ବନେ ଦେଖି ସାନନ୍ଦ ଦେବ ଗଣେ ମନେ ବିସ୍ମୟ ପାଇବେগে ଦେବେ ଚାହାନ୍ତି ଦଶ ଦିଗେ ତାର ଉପର ପୁରେ ଯାଇ ଅଳକା ପୁରୀକୁ ଅନାଇ ସୁଗନ୍ଧ ନାମେ ବନ ଜହିଁ ହେମ ପଙ୍କଜ ବିରାଜଇ ନନ୍ଦା ଅଳକ ନନ୍ଦା ନଦୀ ବହନ୍ତି ବାମ ଦକ୍ଷ ଭେଦି ବିଷ୍ଣୁ ଚରଣ ରଜ ଲାଗି ସେ ନଦୀ ଅତି ସୌଭାଗୀ ଯେ ନଦୀ ଜଳେ ସୁର ନାରୀ ରମନ୍ତି ନାନା କ୍ରୀଡ଼ା କରି କୁଚ କୁଙ୍କୁମ ଜଳେ ମିଶେ ସ୍ୱଭାବେ ସୁମଞ୍ଜୁଳ ଦିଶେ କରିଣୀ ତୁଲେ ହସ୍ତି ବଳ ନିତ୍ୟ ପିବନ୍ତି ଜାର ଜଳ ଆନନ୍ଦେ ପଦ୍ମ ବନେ ପଶି କ୍ରୀଡ଼ାନନ୍ଦେ ମନ ତୋଷି ସେ ନଦୀ କୂଳେ ଉପଗତ ରତ୍ନ ବିମାନ ଯୁଥ ଯୁଥ ପୁଣ୍ୟଜନଙ୍କ ପରିମଳ ମିଶି ସୁଗନ୍ଧ ଗଙ୍ଗା ଜଳ ତଡ଼ିତ ଜେହ୍ନେ ନୀଳ ମେଘେ ଶୋଭା ଦିଶନ୍ତି ଦଶ ଦିଗେ ଏମନ୍ତ କୁବେର ନଗରୀ ସୁଗନ୍ଧ ବନ ଆଦି କରି ଯହିଁରେ କଳ୍ପ ବୃକ୍ଷ ପ୍ରାୟ ଫଳ ପଲ୍ଲବ ପୁଷ୍ପ ଶୋହେ କୋମଳ କଣ୍ଠ ନାଦ ପକ୍ଷୀ ଭୃଙ୍ଗ ଶବଦ ଯହିଁ ଲକ୍ଷୀ ଜଳରେ କଳ ହଂସ ଗଣେ କ୍ରୀଡ଼ା କରନ୍ତି ପଦ୍ମବନେ ହରିଚନ୍ଦନ ବାୟୁ ସଙ୍ଗେ ମତ ମାତଙ୍ଗ ଗଣ ରଙ୍ଗେ ବୈଦୁର୍ଯ୍ୟ ବ୍ୟାପୀ କୂପସ୍ଥାନେ ନିବିଡ଼ ପ୍ରବନ୍ଧ ସୋପାନେ ସ୍ୱଭାବେ ଉତ୍ପଳ ମାଳିନୀ ବିରାଜେ ଗନ୍ଧ ଗୁଣ ଘେନି ସେବନେ ଦିଶେ ବଟ ବୃକ୍ଷ ଯହିଁ କିନ୍ନର ଗଣ ରକ୍ଷ ଶତ ଯୋଜନ ଉଚ୍ଚ ଶୋହେ ସୁନ୍ଦର ରୂପେ ଜନ ମୋହେ ସେ ବୃକ୍ଷ ଛାୟା ଦେହେ ଲାଗି ପ୍ରାଣୀ ହୁଅନ୍ତି ସୌଭାଗୀ ଏମନ୍ତେ ସର୍ବଦେବ ଗଣେ ମିଳିଲେ ମହାରୁଦ୍ର ସ୍ଥାନେ ଦେଖିଲେ ବଟ ବୃକ୍ଷ ମୂଳେ ନିବିଡ଼ ଆସନେ ନିଶ୍ଚଳେ କୋପର ହିତ ଯମ ପ୍ରାୟ ବିଭୂତି ବିଲେପନ କାୟ ସନକ ଆଦି ସିଦ୍ଧ ମୁନି ସଙ୍ଗେ ଅନେକ ଶିଷ୍ୟ ଘେନି ଯକ୍ଷ ଗୁହ୍ୟ କଙ୍କନାୟକ ଯେ ଭକ୍ତି ଯୋଗେ ଉପାସକ ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି ବିଶ୍ୱ ସୁହୃଦ ଯା ମହିମା ସର୍ବମଙ୍ଗଳ ଏକ ସୀମା ତପସ୍ୟା ଅଭିମତ ଲିଙ୍ଗ ଯାର ଶରୀର ସିଦ୍ଧ ଅଙ୍ଗ ଜଟା ଅଜିନ ଭସ୍ମ ଦଣ୍ଡ ଶିରେ ରଞ୍ଜିତ ଇନ୍ଦୁ ଖଣ୍ଡ ସନ୍ଧ୍ୟା ସମୟେ ମେଘ ପ୍ରଭା ତେମନ୍ତ ତାଙ୍କ ଅଙ୍ଗ ଶୋଭା କୁଶ ଆସନ ମଧ୍ୟେ ବସି
परम ब्रह्म परकाशी नारद मुख चाहे धीरे वचन कहती मधुरे दक्षिण जानूर उपरे बाम चरण स्थापी धीरे बाम जानूरे बाम कर दक्ष कर रे अक्षमाळ स्वभावे तर्क मुद्राधारी जे रूप संसार संहारी निश्चल समाधि धारणे देखिले सर्वदेव गणे सकल ऋषि संग मेले इंद्रादि दश दिग पाळे ब्रह्मा सहिते सर्वजन चाहिले रुद्रंक बदन जय सबद करी तुंडे रुद्र चरणे नमी मुंडे से हर मनुकर मनु भक्त जनक कामधेनु जानिले से नीललोहित ब्रह्मा जे चरणे पतित से सुर सुर नायक चरणे नत सर्वलोक ता देखी व्यग्र होई हर नमिले ब्रह्मार पयर जे रूपे कश्यप चरण बंदन कले से बामन नारद आदि सिद्धगण बंदिले ब्रह्मार चरण स्वभावे मंद मंद हसी अमृत वाक्य मन तोषी ब्रह्मा कहन्ति कर जोड़ी चरणे पुनः पुनः पड़ी ब्रह्मावाच तो नाथ जगत ईश्वर जगत तोर खेल घर तुए जगत बीजनी सृष्टि संहारु माया घेनी तू नाथ जगत ईश्वर निर्लेप ब्रह्म निराकार तू शिव शक्ति रूप धरु संसारे खेल घर करू सर्जी पाळीण करू अंत ए विश्व उन्ननाभिवत धर्मार्थ काम जहुक्षरे जे यज्ञ धेनु रूप धरे तू ताहा सर्जिछु जगते संसार भ्रमण निमन्ते से माया संसार बंधने जंत्रित होई महाजने कल्पन्ति नाना कर्म विधि तो शेष कल फल सिद्धि मंगल क्रिया कर्म फल तो से अनादि आदि मूल अमंगल कुतम हेउ धर्म तू सदा काले बहु तू नाथ सर्व फल देउ तोर महिमा के बा कहू जे बा शुभ कर्म करे नरके पड़े सेहु घोरे जे साधु जने कर्म करी भाव प्रभावे मोद भरी से फल तोते समर्पन्ति माया पटकु तरी जाती जे लोभ बसे ताहा चिंती पशुंक प्राय से भुंजंती से काहीं संपादिबे तोते एणु भ्रमन्ति जगते जे भेददर्शी दुष्टाशय केवल कर्मरत प्राय परर उदय सर्वथा जाहार हृदय रे व्यथा सर्वदा बोली तुष्ट कथा दियई परमर्मे व्यथा जे पद्मनाभर माया रे मोहित भेद ज्ञानी नरे ताहांक प्रति साधु जन करन्ति दया प्रकाशन जे वासो धर्म अनुगत ताहारे दया तो उचित तू ही तो यज्ञ फलदाता सकल यज्ञ भाग भोक्ता कुत्सित यज्ञकारी मान न कले यज्ञ भाग दान तोते न जानी प्रजापति दुर्गति लभिला दुर्मति आंभ भकति हृदय धर एहाकु प्रतिकार कर ए पुणी यज्ञ शाळे मला संसारे जस तोर हिला एबे मोहर बोल कर एहार यज्ञ तू धर
ଏ ଯଜ୍ଞେ ତୋ ଭାଗ ନ ଦେଲେ ଏଣୁ ଏ ଜୀବ ଥାଉ ମଲେ। ଏହାଙ୍କୁ ଏ ଦଣ୍ଡ ଉଚିତ ଯେଣୁ ନିନ୍ଦିଲେ ବିଶ୍ୱନାଥ। ଏବେ ତୁ ଏହାଙ୍କୁ ଜିଆଅ ଭୋଗକୁ ଚକ୍ଷୁ ଦାନ ଦିଅ। ଭୃଗୁର ଦାଢ଼ି ଏବେ ରୋପ ପୁଷାର ଦନ୍ତ ପାଟି ସ୍ଥାପ। ତୋ ସୈନ୍ୟ ଶସ୍ତ୍ର ବରଷଣେ ଭୟେ ଭାଜିଲେ ଦେବଗଣେ। ତୋ ତ୍ରାସେ ଛିନ୍ନ ଭିନ୍ନ ହୋଇ ଭୁବନେ ନ ପାରିଲେ ରହି। ଋତିଜ ଗଣ ସେହି ମତ ତାହାଙ୍କୁ ରଖ ବିଶ୍ୱନାଥ। ଯଜ୍ଞେ ତ ରୁଦ୍ର ଭାଗ ଶେଷେ ସାଧିବା ମନ୍ତ୍ର ଉପଦେଶେ। ହେ ରୁଦ୍ର ନିଜ ଭାଗ ପାଇ ଯଜ୍ଞ ସମ୍ପୂର୍ଣ୍ଣ କର ତୁହି। ଏ ମନ୍ତ୍ର କହି ପଦ୍ମଜନି ନମିଲେ ଦେବଗଣ ଘେନି। ଯେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ महापुराणे पारमहंस्यां संहितायां चतुर्थस्कन्धे रुद्रशान्तनं नाम षष्ठोऽध्यायः।